କରିବାକୁ ମଧ୍ୟ ଏ ଦାବି ମଧ୍ୟ କରୁଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିନ୍ତୁ ଯାହା ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି କି ଏ ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛି ତେଣୁ ତାଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଗୃହ ଭିତରେ ଏଭଳି ମଧ୍ୟ ଦାବି ରଖୁଛନ୍ତି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର କ'ଣ ରହୁଛି ପ୍ରତିକ୍ରିୟା ବା ବାଚସ୍ପତି ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନେଉଛନ୍ତି କାରଣ ଗୋଟେ ବଡ଼ ଭୂମିକା ରହିଛି ବର୍ତ୍ତମାନ ବାଚସ୍ପତିଙ୍କର ଗୃହ ଚଲାଇବାରେ କିଭଳି ଉଭୟ ଶାସକ ଦଳ ଏବଂ ବିରୋଧୀଙ୍କୁ ନେଇ ସାଙ୍ଗରେ ଚାଲିବେ ଯେତେବେଳେ ଗୋଟେ ସର୍ବଦଳୀୟ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଥିଲା କିନ୍ତୁ ଏଭଳି ବଡ଼ ପ୍ରସଙ୍ଗକୁ ଯେତେବେଳେ ଭାରତୀୟ ବିଜୁ ଜନତା ଦେଖାଇବାକୁ ଚାହିଁବୁ ଯେଉଁ ଭିଜୁଆଲ ଦେଖନ୍ତୁ ଧ୍ରୁବ ସାହୁ ରାଜନଗର ବିଧାୟକ କିଭଳି ଭାବରେ ପୁରା ପୋଡିୟମ ଉପରକୁ ଚଢି ଯାଇଥିଲେ ବାଚସ୍ପତିଙ୍କ ମାଇକକୁ ଟାଣି ଆଣିବାକୁ ଚେଷ୍ଟା କରିଥିଲେ ଏବଂ ମାଇକଟି ଭାଙ୍ଗି ଯାଇଥିଲା ଆଜି ବିଧାନସଭାରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାହା ବିରୋଧୀଙ୍କ ପ୍ରଶ୍ନ ବିଜୁ ଜନତା ଦଳର ସ୍ୱରରେ ସ୍ୱର ମିଳାଇଛି କଂଗ୍ରେସ ଯାହା ପ୍ରଶ୍ନ ରହିଛି ବିଜେଡ଼ିର କୁଆଡ଼େ ଗଲା ଆପଣଙ୍କର ଓଡ଼ିଆ ଅସ୍ମିତାର ଏବଂ କାହିଁକି ଦେଖିବା କି ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଯାହା ବିଜେଡ଼ି ଏବଂ କଂଗ୍ରେସ ମଧ୍ୟ ଦାବି କରିଛନ୍ତି ଏହିଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଆଜି ଗୃହ ଆରମ୍ଭରୁ ପୁରା ଦେଖିବା କି ହୋହାଲ୍ଲା ସ୍ଥିତି ଗୃହକୁ ମୁଲତବୀ କରାଗଲା ଏବଂ ଅପରାହ୍ନ 4 ବେଳେ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଲା ଆଜି ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଆମେ ଆପଣଙ୍କୁ ସେହି ଭିଜୁଆଲ୍ ଦେଖାଉଛୁ ଦେଖନ୍ତୁ କିଭଳି ଭାବରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ରାଜନଗର ବିଧାୟକ ବିଜେଡି ବିଧାୟକ ଚଢ଼ିବାକୁ ପ୍ରୟାସ କରିଥିଲେ ମାଇକକୁ ଟାଣି ଆଣିବାକୁ ଚେଷ୍ଟା କରିଥିଲେ ଯାହାଦ୍ୱାରା କି ବାଚସ୍ପତିଙ୍କ ମାଇକଟି ଭାଙ୍ଗି ଯାଇଛି ଏବଂ ଆମେ କହିପାରିବେ କି ଅଜୟ ସେ କ'ଣ ପ୍ରତିକ୍ରିୟା ଆସୁଛି ପରବର୍ତ୍ତୀ ପ୍ରତିକ୍ରିୟାକୁ ଅପେକ୍ଷା ରହିବ ନିଶ୍ଚିତ ଭାବେ ଦେଖନ୍ତୁ ଯେତେବେଳେ ଆରମ୍ଭରୁ ଏ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ଜାରି ରହିଛି ଆପଣ ଗତକାଲି ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ମଧ୍ୟ ବିଜେଡ଼ି ଏହି ଘଟଣାକୁ ନେଇ ପ୍ରତିବାଦ କରିଥିଲା ଆରମ୍ଭରୁ କକ୍ଷତ୍ୟାଗ କରିଥିଲା ଆଜି ଯେହେତୁ ଦ୍ୱିତୀୟ ଦିନ ପୁନର୍ବାର ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ଅଡ଼ି ବସିଛି ସମାନ ଦାବିରେ ମଧ୍ୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଅଡ଼ି ବସିଛନ୍ତି କି ଏ ପ୍ରସଙ୍ଗରେ ଯେଉଁ ରାଜ୍ୟପାଳଙ୍କ ପୁଅକୁ ମଧ୍ୟ ଗିରଫ କରାଯାଉ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତଦନ୍ତ ମଧ୍ୟ କରାଯାଉ ଏଫ୍ଆଇଆର୍ ହୋଇନଥିଲା କାହିଁକି ଜିଲ୍ଲାପାଳ କାହିଁକି ତଦନ୍ତ କରିବେ ପୋଲିସ କରୁଥିଲା କ'ଣ ଏ ତମାମ ପ୍ରସଙ୍ଗ ମଧ୍ୟ ସେଥିରେ ମଧ୍ୟ ରହିଥିଲା କି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ କାହିଁକି ଏଠି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ ରାଜ୍ୟପାଳଙ୍କ ପୁଅକୁ ମଧ୍ୟ ଗିରଫ କରାଯାଉ ଏଇଭଳି ଦାବି ମଧ୍ୟ ଦେଖିବେ ନାରାବାଜି ମଧ୍ୟ କରିଥିଲେ ଉଭୟ ବିଜେଡ଼ି ଏବଂ କଂଗ୍ରେସ ସଦସ୍ୟ କିନ୍ତୁ ଆଜି ଯେତେବେଳେ ମାଇକ୍ ଭଙ୍ଗାଯିବା ଘଟଣା ପରି ମଧ୍ୟ କଥା ଯାଇଛି ଅନ୍ୟପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସଂସଦୀୟ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ କରି ବିଜେଡ଼ି ବା ବିରୋଧୀ ସଦସ୍ୟଙ୍କୁ ଗିରଫ କରିବାକୁ ଦାବି କରୁଛନ୍ତି ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସବୁଠୁ ବଡ଼ କଥା ହେଉଛି ବାଚସ୍ପତିଙ୍କର ରୋଲ୍ ଉପରେ ମଧ୍ୟ ଗୋଟେ ବଡ଼ ନଜର ରହିବ ଯେ ବାଚସ୍ପତି ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନେଉଛନ୍ତି କାରଣ ସରକାର ଦଳକୁ ବା ଶାସକ ଦଳକୁ ଏବଂ ବିରୋଧୀ ଦଳ ସଦସ୍ୟଙ୍କୁ ମନେଇ କିଭଳି ଗୃହ କାର୍ଯ୍ୟ ସ୍ୱାଭାବିକ କରୁଛନ୍ତି ତାହା ବର୍ତ୍ତମାନ ଗୋଟେ ବଡ଼ ଭୂମିକା ବା ବଡ଼ ଆହ୍ୱାନ ରହିବ ବାଚସ୍ପତିଙ୍କ ପାଇଁ କାରଣ ଗୋଟେ ଲମ୍ବା ସମୟ ପାଇଁ ଯେତେବେଳେ ଅଧିବେଶନ ରହିଛି ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ 25 ମଧ୍ୟ ବଜେଟ୍ ଉପସ୍ଥାପନ ହେବ କିନ୍ତୁ ପ୍ରଥମ 2 ଚିତ୍ରକୁ ଦେଖିଲେ ଗୋଟେ କଥା ଲାଗୁଛି ଯେ ବିଜେଡ଼ି ଆକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି ଏବଂ ଲମ୍ବା ସମୟ ପାଇଁ ହୁଏତ ପ୍ରସଙ୍ଗକୁ ଟାଣିବାକୁ ଗୋଟେ ଯୋଜନା କରିଥିବା ମଧ୍ୟ କୁହାଯାଉଛି ଯାହା ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ବିଜୁ ଜନତା ଦଳର ସ୍ୱରରେ ସ୍ୱର ମିଳାଇଛି କାହିଁକି ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଆଜି ଗୃହରେ ମଧ୍ୟ ପୁରା ଏଭଳି ସ୍ଥିତି କିଛି ଦେଖିବାକୁ ମିଳିଥିଲା ଏବଂ ଗୃହରେ ନାରାବାଜି ହଙ୍ଗାମା ହୋଇଥିଲା ଏବଂ ଶେଷରେ ଦେଖିବା କି ରାଜନଗର ବିଧାୟକ ଧ୍ରୁବ ସାହୁ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ପ୍ରୟାସ କରିଥିଲେ ଅଜେସ୍ ଏବଂ ଯାହାଫଳରେ ମାଇକକୁ ଟାଣି ଆଣିବାକୁ ଚେଷ୍ଟା କରିଥିଲେ ମାଇକ ମଧ୍ୟ ଭାଙ୍ଗି ଯାଇଛି ଆମେ କହିପାରିବା କି ବର୍ତ୍ତମାନ ଏଇ ଯେଉଁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ପାଲଟିଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଯାହାକୁ ବର୍ତ୍ତମାନ ମୁଦ୍ଦା କରିଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ତା ସହିତ ସ୍ୱରରେ ସ୍ୱର ମିଳାଇଛି ଗୃହରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ବାଚସ୍ପତି କ'ଣ ଦେଖିବା କି ପଦକ୍ଷେପ ନେଉଛନ୍ତି ଏଭଳି ଦେଖିବା କି ତ ତାପରେ ମଧ୍ୟ ନଜର ରହିପାରେ କି ଆକ୍ସନ୍ ନେଉଛନ୍ତି ନିଶ୍ଚିତ ଭାବେ ଦେଖନ୍ତୁ ଲମ୍ବା ସମୟ ପାଇଁ ଯେତେବେଳେ ଅଧିବେଶନ ରହିଛି ସେପ୍ଟେମ୍ବର 13 2 ପର୍ଯ୍ୟାୟରେ ବିଧାନସଭା ମଧ୍ୟ ଚାଲିବ 25 ରହୁଛି ବଜେଟ୍ ଉପସ୍ଥାପନ ହେବ ଆଉ ଗୋଟିଏ ଦିନ ମଧ୍ୟ ଆସନ୍ତାକାଲି 24 ତେଣୁ ଗୃହକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇବା ଗୃହକୁ ସଚଳ କରିବା ମଧ୍ୟ ବାଚସ୍ପତିଙ୍କର ଗୋଟେ ବଡ଼ ଭୂମିକା ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସର୍ବଦଳୀୟ ବୈଠକ ମଧ୍ୟ ଡାକିପାରନ୍ତି ବାଚସ୍ପତି ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ପାଇଁ ମଧ୍ୟ ଉଦ୍ୟମ କରିପାରନ୍ତି କାରଣ ଏଠି ଗୋଟେ ବାଚସ୍ପତିଙ୍କର ବଡ଼ ଭୂମିକା ଶାସକ ଦଳର ଗୋଟେ ବଡ଼ ଭୂମିକା ରହୁଛି ଗୃହ ଚଲାଇବାରେ ବିରୋଧୀ ଦଳ ଭାବେ ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି ବିରୋଧୀ ଦଳର କିନ୍ତୁ ଯେତେବେଳେ ଏହି ପ୍ରସଙ୍ଗ ଗୋଟେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ଦାବି କରୁଛି ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏ ପ୍ରସଙ୍ଗ ଓଡ଼ିଶା ଓଡ଼ିଆ ଅସ୍ମିତାର କଥା ଯେହେତୁ ଏ ପ୍ରସଙ୍ଗ ତେଣୁ ଏ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଆଗକୁ ଯିବ ଯେପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ସରକାର ଯେକୌଣସି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଯେପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ବିଜୁ ଜନତା ଦଳ ଆକୁ ପ୍ରସଙ୍ଗ କରିବ ଏବଂ ଏହାକୁ ନେଇ ମଧ୍ୟ ଅଡ଼ି ବସିଛି ବିଜୁ ଜନତା ଦଳ ଯେ ଗିରଫ କରାଯାଉ ରାଜ୍ୟପାଳଙ୍କ ପୁଅକୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ
ଯେହେତୁ ଦୁଇ ଦିନ ଧରି ଏହି ତମାମ ପ୍ରସଙ୍ଗ ଉଠିଛି, ଗୋଟିଏ ପ୍ରସଙ୍ଗକୁ ନେଇ କେବଳ ବିଜେଡ଼ି ନୁହେଁ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗକୁ ଧରିଛି, ଏବଂ ଏହି ଗୋଟିଏ ପ୍ରସଙ୍ଗ ଦାବିରେ ଏବଂ ଗିରଫଦାରୀ ଦାବିରେ ଯେହେତୁ ଦୁଇ ବିରୋଧୀ ଅଟଳ ରହିଛନ୍ତି ଏବଂ ଶାସକ ଦଳ ଏଠି ଗୋଟିଏ ନିରବ ଦ୍ରଷ୍ଟା ମଧ୍ୟ କୁହାଯାଇପାରିବ, କାରଣ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଆଜି ପ୍ରଶ୍ନକାଳ ଚାଲିପାରିଲା ନାହିଁ, ମୁଲତବୀ ଆଲୋଚନା ମଧ୍ୟ ଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, ଯେତେବେଳେ କି ଦରଦାମ ବୃଦ୍ଧି ଉପରେ ତାହା ମଧ୍ୟ ଆଲୋଚନା ହୋଇପାରିଲା ନାହିଁ, ଏବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ତାହା ମଧ୍ୟ ବାଧାପ୍ରାପ୍ତ ମଧ୍ୟ ହେଉଛି, ସେ କଥା ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଦାବି କରୁଛନ୍ତି, ଯେହେତୁ ଏ ସଂସଦୀୟ ନିୟମର ଉଲ୍ଲଂଘନ କରୁଛି ତେଣୁ ବିରୋଧୀ ବିଧାୟକ ଗିରଫ କରାଯାଉ। ବଜେଟ୍ ମଧ୍ୟ ଆସିବ ଏବଂ ଅନେକ ଦେଖି, କିନ୍ତୁ ଆପଣ ଦେଖନ୍ତୁ ବିଜୁ ଜନତା ଦଳ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇଛି, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା, ଏବଂ କଂଗ୍ରେସ ମଧ୍ୟ ସ୍ୱରରେ ସ୍ୱର ମିଳାଇଛି ବିଜୁ ଜନତା ଦଳର। ତ ଆପଣ ମଧ୍ୟ ଅନେକ ଦେଖିବେ କି ଅଧିବେଶନ ଦେଖିଛନ୍ତି, ବିଧାନସଭାର ଅଧିବେଶନ ଅନେକ ହୋହାଲ୍ଲା ହୁଏ, ଅନେକ ନାରାବାଜି ହୁଏ, ଯେ ସେ ଆପଣ ବ୍ୟକ୍ତିଗତ ଭାବରେ ଦେଖିଥିବେ, କିନ୍ତୁ ଏହିଭଳି ଦୃଶ୍ୟ ନିଶ୍ଚିତ ଭାବରେ କେବେ ପୂର୍ବରୁ ଦେଖିବାକୁ ମିଳିଥିଲା କି? ଆମେ ଏ ସମ୍ପର୍କରେ ଆପଣଙ୍କ ସହ ଆଲୋଚନା ମଧ୍ୟ କରିବୁ। ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।